ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏଇ ସୁନ୍ଦର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ ଯେ ମୋଦି ସରକାର କଲେ ବଡ଼ ଘୋଷଣା, ଚାଷୀମାନଙ୍କୁ ଦେବେ 2000 ଟଙ୍କା। ତେବେ ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଅପଡ଼େଟ୍ ଉପରେ। ତେବେ ଏହି ଭିଡ଼ିଓଟି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛୁ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ ସରକାର ଅନେକ ସମୟରେ ଚାଷୀମାନଙ୍କ ପାଇଁ ଅନେକ ଯୋଜନା ଆଣିଥାନ୍ତି। ଆପଣମାନେ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନଙ୍କ ଖାତାକୁ କେନ୍ଦ୍ର ସରକାରଙ୍କ ତରଫରୁ 6000 ଟଙ୍କା ଆସିଥାଏ। ତେବେ ଏହି ଯୋଜନା ଅଧୀନରେ ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରତି 4 ମାସରେ 2000 ଟଙ୍କା ଟ୍ରାନ୍ସଫର କରାଯାଉଛି। ତେବେ ବନ୍ଧୁଗଣ, ଏହି ଯୋଜନାର 12ତମ କିସ୍ତି କେବେ ଚାଷୀମାନଙ୍କ ଖାତାକୁ ଆସିବ? ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡ଼େଟ୍ ଉପରେ। ଚଳିତ ବର୍ଷର ଦୀପାବଳି ଉତ୍ସବ ଅବସରରେ ଦେଶର କୋଟି କୋଟି କୃଷକ ଭାଇମାନଙ୍କୁ ସରକାର ଉପହାର ଦେବାକୁ ଯାଉଛନ୍ତି। ତେବେ ଆସନ୍ତା ଦୀପାବଳି ପୂର୍ବରୁ ଚାଷୀମାନଙ୍କ ଖାତାକୁ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ସ୍ଥାନାନ୍ତରିତ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ତ୍ତମାନ କୃଷି ଏବଂ କୃଷକ ମନ୍ତ୍ରାଳୟ ପକ୍ଷରୁ ଏହି ବିଷୟରେ ସରକାର ସୂଚନା ପ୍ରଦାନ କରାଯାଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା ଅକ୍ଟୋବର 17 ଏବଂ 18 ତାରିଖରେ କେନ୍ଦ୍ର ସରକାର ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ପାରନ୍ତି। ତେବେ 12ତମ କିସ୍ତି ଟଙ୍କା କେବେ ଖାତାକୁ ଆସିବ ବୋଲି ଦେଶର କୋଟି କୋଟି ଚାଷୀମାନେ ଅପେକ୍ଷା କରି ବସିଛନ୍ତି। କେନ୍ଦ୍ର ସରକାର ଏଥିପାଇଁ ଏହି ଦୀପାବଳି ପୂର୍ବରୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ବନ୍ଧୁଗଣ, ଯଦି ଆପଣ ଏହାର ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହାର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ। ତେବେ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆଉ ବହୁମାତ୍ରାରେ ସେୟାର ମଧ୍ୟ କରିବେ। ଏପରି ଅନେକ ଭିଡ଼ିଓ ଆମେ ଆପଣମାନଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।